ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ବ୍ଲଗ୍ ଓଡ଼ିଶାକୁ। ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଏବେ ଆମ ଘରେ, ମାନେ ଓଡ଼ିଶାକୁ ଆସିଯାଇଛି ଆମ ଘରକୁ। ତ ବାସ୍ ଚାଲନ୍ତୁ, ମୁଁ ଆମ ବାଡ଼ି ବଗିଚା ଆପଣମାନଙ୍କୁ ଟିକେ ଦେଖେଇବି। ତ ଆମ ବାଡ଼ି ଦେଖିବା ଚାଲନ୍ତୁ। ଏଇଟା ହେଉଛି ପଣସ ଗଛ, ଦେଖନ୍ତୁ ବଡ଼ ଗଛଟା। ଆଉ ତା ସାଇଡ଼୍ରେ ସବୁ ଫୁଲ ଗଛ ଲାଗିଛି, ଦେଖନ୍ତୁ। ତ ଏମିତି। ଆଉ ହଁ, ଏଇ ପଣସ ଗଛ ନା ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି। ଏଇ ବର୍ଷ ନା ପଣସ ଏଇଥିରେ 6ରୁ 7ଟା ଭଳିଆ ଆସିଥିଲା। ତ ଘରେ ବାବା ଆଉ ମୁଁ ଥିଲୁ, ମାମା ବାଙ୍ଗଲୋରରେ ଥିଲେ। ତ ମୋତେ ତ ସବୁତିକ ପଣସ ଖାଇବା ପସିବୁଲ୍ ନୁହେଁ ମୋର ଏକା ଖାଇବା। ତ ସିଏ ନା ଆପେ ଆପେ ଗଛରୁ ପଡ଼ିକି ତଳେ ଫାଟି ଯାଇଥିଲା। ତ ପ୍ରାୟ ମୁଁ 2ଟା କି 3ଟା ତୋଳିଥିଲି, ବାକି ଆଉ ସବୁ ତଳେ ପଡ଼ିଯାଇଥିଲେ, ଏମିତି ନଷ୍ଟ ହେଇଯାଇଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଲେମ୍ବୁ ଗଛ। ଏମିତି ଝଙ୍କାଳିଆ ହେଇକି ଏଇଟା ବହୁତ ଆକାର ମାଡ଼ିଛି। ଆଉ ଲେମ୍ବୁ ଏଥିରେ ମାନେ କେବେ ମାସେ 2 ମାସ ମେ ବି ଗୋଟେ ବର୍ଷରେ ଯଦି ବନ୍ଦ ଥିବ, ଆଉ ସବୁବେଳେ ହିଁ ଏଥିରେ ଲେମ୍ବୁ ଫଳେ। ଏତେ ସାରା ଲେମ୍ବୁ ଆସେ ଯେ ଆମେ ଖାଇପାରୁନା, ଆଉ ଏଇ ତଳେ ନା ପୁରା ଗଦା ହେଇଯାଏ ଲେମ୍ବୁ। ତ ଏମିତି ଦେଖନ୍ତୁ ପୁରା ବଡ଼ ଗଛଟା। ବାବା ଏଇ ଗଛର ବହୁତ ଯତ୍ନ ନିଅନ୍ତି, ସବୁବେଳେ ପାଣି ଦିଅନ୍ତି, ତ ବହୁତ ଯତ୍ନ ନିଅନ୍ତି ଗଛର। ବହୁତ ବଡ଼ ହେଇଯାଇଛି, ଝଙ୍କାଳିଆ ହେଇଯାଇଛି, ତ ନଇଁ ଆସିଛି। ତ ତଳ ତ କଣ୍ଟା ଗୁଡ଼ାକ ତାକୁ ଭଲସେ ଟେକି ହେଲାନି, ତ ଏମିତି ବାଉଁଶରେ ଢେରା ଦିଆ ହେଇଯାଇଥିଲା। ତ ଏମିତି ଅଛି ଗଛଟା। ଏଇଠି ଆମର ଅନ୍ନପୂର୍ଣ୍ଣା ଗଛ। କାହାକୁ କାହାକୁ ଭଲ ଲାଗେ ଭାତରେ, ମାନେ ଅରୁଆ ଭାତରେ ପଡ଼ିଲେ ଏଇଟା ମୋତେ ତ ବହୁତ ଭଲ ଲାଗେ, ବାସ୍ନା ଭଲ ହୁଏ। ତାପରେ ଚାଲନ୍ତୁ ପଛପଟ ଦେଖାଉଛି। ଏଇଠି ସବୁ କଦଳୀ ଗଛ ଲାଗିଛି, ଏଥିରେ କଦଳୀ ଫଳେ। ଆଉ ଏସବୁ ପାଚିଲା କଦଳୀ, କଞ୍ଚା ନୁହେଁ, ମାନେ ପାଚିଲା, ପାଚିଲେ ହିଁ ଖାଇବ, ଏଇଟା କଞ୍ଚାରେ ଖାଆନ୍ତିନି। ତ ଭଲ ଟେଷ୍ଟ ଥାଏ ଆର। ତ ଏତେ ସାରା, ଆଉ ପଛପଟେ ବି ବହୁତ ସାରା ଲାଗିଛି। ଆଉ ଆର ପଛପଟେ ଦେଖାଉଛି ଆପଣମାନଙ୍କୁ ଗୋଟେ କମଳା ଗଛ ଅଛି, ଦେଖାଉଛି ଦେଖନ୍ତୁ। ସେଟା ଫଳିନି, ବଟ୍ ବଡ଼ ହେଇଗଲାଣି, ଫଳିବା ପାଖାପାଖି ହେଇଗଲାଣି। ତ ଏଇଟା ତାପରେ ଏଇଠି ଗୋଟେ ପିଜୁଳି ଗଛ। ଗଛ ଆକ୍ଚୁଆଲି ବାବାଙ୍କର ନା ବହୁତ ପ୍ରିୟ, ତାଙ୍କୁ ଗଛ ରହିଲେ ବହୁତ ଭଲ ଲାଗେ। ତାପରେ ଏଇଠି ଆଉ ଗୋଟେ ବି ଲେମ୍ବୁ ଗଛ ଅଛି, ସେଇଟା ବି ଏମିତି ବଡ଼ ଝଙ୍କାଳିଆ ହେଇଛି। ବଟ୍ ଯେତେବେଳେ ଆମର ନା ଆକାଶିଆ ଗଛ ହଣା ହେଉଥିଲା, ତା'ର ଡାଳ ପଡ଼ିକି ଆଉ ଗଛଟା ବି ପଡ଼ିଯାଇଥିଲା, ତ ସେଥିପାଇଁ କିଛି ଡାଳ ଭାଙ୍ଗି ଯାଇଛି, ଏଇଭଳିଆ ହେଇକି ଅଛି। ଫିର୍ ବି ଫଳିଛି, ଦେଖନ୍ତୁ ନଭେମ୍ବର ମାସରେ ବି ଫଳିଛି ଏଇଭଳିଆ ଦେଖନ୍ତୁ। ଇଏ ଆହୁରି ବଡ଼ ହେବ। ଆଉ ଏଇ ଲେମ୍ବୁର ନା ବହୁତ ରସ ବାହାରେ। ଏଇଠି ବି ଫଳିଛି, ତାଠାରୁ ଏଇଟା ଟିକେ ଛୋଟ ଅଛି। ତ ଏଇଟା ତ ଏମିତି ପ୍ରାୟ ଆମର ତ ଏମିତିରେ ଦେଖିବାକୁ ଗଲେ ବର୍ଷ ସାରା ହିଁ ଗଛରେ ଲେମ୍ବୁ ଥାଏ। ସତ, ମୁଁ ତ ବେଳେବେଳେ ବାବାଙ୍କୁ ଏଇଟା କ'ଣ ବାରମାସୀ ଲେମ୍ବୁ। ତ ଏମିତି। ତାପରେ ଏଇଠି ଆମର ଫୁଲ ଗଛ ଅଛି। ଏବେ ଶୀତ ଦିନ ନା, ସେଥିପାଇଁ କମ୍ କମ୍ ଫୁଲ ଫୁଟୁଛି। ତାପରେ ସଜନା ଗଛ, ଛୁଇଁ ତ ବହୁତ ଆସେ। ଏଇ ବର୍ଷ ବି ବହୁତ ଛୁଇଁ ନଷ୍ଟ ହେଇଛି, because ମାମା ନଥିଲେ, ତ ମୁଁ ଏକା ଥିଲି, ଏକା କରିକି ଖାଇବାକୁ ମୋତେ ଟିକେ ଭଲ ଲାଗେନି। ତ ବାସ୍ ଏମିତି ବହୁତ ନଷ୍ଟ ହେଇଛି। ତାପରେ ଆମ୍ବ ଗଛ, ବାଡ଼ିଟା ସାରା ତ ଆମ୍ବ ଗଛ ଆମର। ତ ଦେଖନ୍ତୁ, ଆଉ ଏଇଠି ଆମର ନା ନୂଆ ନଡ଼ିଆ ଗଛ ଲାଗିଥିଲା, ତ ସେମାନେ ବି ସବୁ ବଡ଼ ହେଇଗଲେଣି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏତେ ବଡ଼ ବଡ଼ ହେଇଗଲାଣି। ନଡ଼ିଆ ଗଛ ଯେହେତୁ ଟିକେ ସ୍ଲୋ ବଢ଼େ, ତ ଏମିତି ଏଇଟା ଏତେ ବଡ଼ ବଡ଼ ସବୁ ହେଇଗଲାଣି। ପୁରା ସୁନ୍ଦର ଦେଖାଯାଉଛି ବାଡ଼ି। ତ ଏମିତି ଏଭଳିଆ ସବୁ ହେଇଛି ଆମ ଗଛ। ତାପରେ ମୋ ଆଲୋଭେରା ଗଛ ଏଇଠି ଅଛି, ଦେଖନ୍ତୁ। ଏଇଟା ମୋତେ ଆମ ଘରଠୁ ଜୁଲି ଦେଇଥିଲା, ତ ମୁଁ ଏଇଠି ଆଣିକି ଲଗେଇଥିଲି। ଆଉ ଆଲୋଭେରା ଗଛ ନା, ମୋର ଚାରିପଟ ଯାକ ଏତେ ସାରା ଗଛ ବାହାରି ପୁରା ଜଙ୍ଗଲ ହେଇଯାଇଛି। ବହୁତ ସାରା ଗଛ ବାହାରି ପଡ଼ିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ ଏଇଟା କେବେ ବି ଦେଖିନଥିଲି, ସତ ମୁଁ ଦେଖିନଥିଲି। ଆଲୋଭେରାରେ ଯେମିତି ପିଆଜର ଶଣ୍ଢା ବାହାରେ ନା, ତ ସେଇଭଳିଆ ସାରୁର ଯେମିତି ବାହାରେ, ସେଇଭଳିଆ ଏଇଟାର ଆଲୋଭେରାର ବି ଏମିତି ବାହାରିକି ତା'ର ଫୁଲ ହେଇଛି, ଦେଖନ୍ତୁ। ଏଠି ବୋଧେ ମଞ୍ଜି ହେବ କି କ'ଣ କେଜାଣି, ମୁଁ ତ ଜାଣିନି। ତ ଏମିତି ହିଁ ବାହାରିଛି। ତ ଏଇଟା ଏମିତି ହେଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛ, ନା ଜାଣିନି କ'ଣ, କିନ୍ତୁ କନିଅର ଟାଇପ୍ର ୟେଲୋ କଲର୍ର ଫୁଟେ। ସେପଟେ ହେଇଛି ଆମର ବାଡ଼ିପଟେ, ଆଉ ଗୋଟେ ଗଛରେ ବି ଫୁଟିଛି ଫୁଲ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଗଛଟା ଦେଖନ୍ତୁ, ଏଇ ଟାଇପ୍ର ଏମିତି ହେଇଛି। ବଡ଼ ହୁଏ ଏ ଗଛଟା, ବହୁତ ବଡ଼ ହୁଏ। ତା ଲିପ୍ ସବୁ ଏମିତି ଏମିତି ହିଁ। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠି ଆମର କୁନ୍ଦୁରି ଗଛ। ତାପରେ ଏଇ ସାଇଡ଼୍ରେ ମନ୍ଦାର ଫୁଲ ଫୁଟିଛି। ଏଇ କେବେ ଗଲା କିଛି ମାସ ତଳେ ବୋଧେ ଆମ ବାଡ଼ିରେ 5ରୁ 6 7 ପ୍ରକାରର ମନ୍ଦାର ଫୁଲ ଥିଲା, ସବୁ ଗଛ ଗୁଡ଼ାକ ଥିଲା। ତ କେମିତି କ'ଣ ଗାଈ ପଶିକି ତାକୁ ସବୁ ନଷ୍ଟ କରିଦେଲେ, ସେ ସବୁ ମରିଯାଇଛି। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ବାବାଙ୍କର ମନ୍ଦାର ଫୁଲ ବହୁତ ପ୍ରିୟ, ଡେଫିନେଟଲି ପ୍ରିୟ, because ଏଇପଟେ ତ ମାଆଙ୍କୁ ବହୁତ ମାନନ୍ତି, ପୂଜା କରନ୍ତି। ଯେହେତୁ ଘଟଗାଁ ଏଇଠୁ ପାଖ, ତ ମାଆଙ୍କ ଏରିଆ ମାନେ ମନ୍ଦାର ଫୁଲ ତ ଡେଫିନେଟଲି ସମସ୍ତଙ୍କର ପ୍ରିୟ ହେବ। ତ ସେମିତି ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ଗଛ ହେଇଛି। ସିନା ପାଣି ପାଇକି ପୁରା ଆରାମରେ ବଢ଼ୁଛି। ତାପରେ ଏଇଠି ମାମା ଲଗେଇଛନ୍ତି ବିନ୍ସ। ଏଇଠି ଦୁଇ ଟାଇପ୍ର ବିନ୍ସ ଲାଗିଛି। ଏଇଟା ଗୋଟେ ଟାଇପ୍ର ଆଉ ଆରପଟେ ଆଉ ଗୋଟେ ଟାଇପ୍ର। ଏଇଟା ଟିକେ ବଡ଼ ହୁଏ ମାମା କହୁଥିଲେ, ଆରଟା ଛୋଟ। ତ ବାସ୍, ମୁଁ ପଚାରୁଥିଲି ମାମାକୁ, ମାମା କହୁଥିଲେ କ'ଣ କ'ଣ ସବୁ ଲଗେଇଛନ୍ତି। ତ ଏଇଠି ଆଉ ଏଇଠି ଆମର ଶାଗ ଲାଗିଛି, ଦେଖନ୍ତୁ। ଶାଗ ବୁଣା ହେଇଛି, ଗଛ ସବୁ ବାହାରିଗଲାଣି। ତ ଏମିତି ବାଡ଼ିରେ ସବୁ ପ୍ରକାର ଲାଗିଥିବ ନା ପରିବା ଗଛ, ହେଇଗଲା ବେଳକୁ ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ବେସିକାଲି ତୁମେ ଯେତେବେଳେ ହାରଭେଷ୍ଟ କରିବ, ସେତେବେଳେ ତ ଆହୁରି ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଶାଗଟା ନା, ଏଇଟା କିଛି ବୁଣିବାକୁ ପଡ଼େନି, ଏଇଟା ଆପେ ଆପେ ଉଠେ। ଆଉ ଆ ପତ୍ରଟା ବି ବହୁତ ଟେଷ୍ଟ ଲାଗେ। ଏଇଟା ଜାଣିଥିବେ ଅଲମୋଷ୍ଟ ସମସ୍ତେ। ଏଇଟା ଗୋଟେ ରେଡ଼୍ କଲର୍ ହୁଏ ଆଉ ଗୋଟେ ହ୍ୱାଇଟ୍ କଲର୍। ଏଇଟା ଭଲ ଲାଗେ। ଆଉ ଆର ନା ଡିଫରେଣ୍ଟ ନାଁ ସବୁ। ଆମ ଏରିଆରେ, ମିନ୍ ପୁରୀରେ ତ ଗୋଟେ ପ୍ରକାର ନାଁ, ଏଇଠି ଆଉ ଗୋଟେ ନାଁ। ତ ଏମିତି ସବୁ ଏରିଆ ୱାଇଜ୍ ଆର ନାଁ। ଆପଣଙ୍କ ଏରିଆରେ ବି କିଛି କିଛି ନାଁ ଥିବ ନିଶ୍ଚିନ୍ତ ଏଇ ଶାଗର। ତାପରେ ଏଇଠି ସବୁ ମାମା ଭେଣ୍ଡି ଲଗେଇଛନ୍ତି। ଆଉ ସେଇଟା ମୋତେ ଦେଖାଉଛନ୍ତି କି ଏଇଟା ଧନିଆ। ମୁଁ ଆକ୍ଚୁଆଲି ଭାବିଥିଲି ସବୁ ଗୁଡ଼ାକ ଶାଗ ବୋଲି, ବଟ୍ ଏଇଠୁ ମାମା ଯେଉଁଠି ଠିଆ ହେଇଛନ୍ତି ସେ ଏପଟ ତକ ଶାଗ ଆଉ ସେଇପଟେ ହେଉଛି ଧନିଆ ବୁଣିଛନ୍ତି। ତ ଏମିତି ସେ ମୋତେ କହୁଥିଲେ କି ଏଇଟା ଧନିଆ ବୋଲି। ଏଇଠି ମୁଁ ପାଖକୁ ଯାଇକି ଦେଖୁଥିଲି। ଏବେ ତ ପତ୍ର ଗୁଡ଼ାକ ସବୁ ଏକା ଭଳିଆ ଦିଶୁଛି। ଶାଗର ଆଉ ଧନିଆର ଦୁଇଟା ଯାକର ପତ୍ର ଏକା ଭଳିଆ ହିଁ ଦିଶୁଛି, ତ ମୁଁ ଫାଷ୍ଟ ଚିହ୍ନି ପାରିଲିନି। ଟିକେ ଟିକେ ବାହାରିଛି ନା, ଜାଣି ହେଉନି। ତ ବଡ଼ ହେଲେ ଜାଣି ହେବ, ଏବେ ଜାଣି ହେଉନି। ତ ଏତକ ଧନିଆ ବୁଣିଛନ୍ତି ଏଇଠି। ସାଙ୍ଗେ ସାଙ୍ଗେ ତୁମେ କିଣିକି ଆଣିଥିବ ଧନିଆ ପତ୍ର ଆଉ ସାଙ୍ଗେ ସାଙ୍ଗେ ଗଛରୁ ଛିଡ଼େଇକି ନେଇକି ପତ୍ରଟା ଖାଇବ, ତା'ର ବାସ୍ନା ଅଲଗା ବାସ୍ନା ହୁଏ ଭଲ। ତାପରେ ମୋତେ ମାମା ଦେଖାଉଥିଲେ, ଦେଖି ଏଠି ସାରୁ ଗଛଟା ହେଇଥିଲା ନା, ଭଲ ସାରୁ ବୁଦାଟେ ହେଇଛି, ଭଲ ସାରୁଟେ। ତ ମୁଁ କହିଲି ଓପାଡ଼ି ଆଣ। ତ ମାମା ମୋତେ କହୁଛନ୍ତି ନାଇଁ ନାଇଁ, ସେଇଟା ଆଉ କିଛି ଦିନ ପରେ ହେବ, ହେଇନି। ତ ଏମିତି। ଆଉ ଏଇ ପିଜୁଳି ଗଛଟା ଦେଖନ୍ତୁ, ଗଛ ତ ଏତିକି ବଡ଼ ହେଇଛି। ଏଇଟା ହର୍ଟିକଲଚରରୁ ବାବା କିଣିକି ଆଣିଥିଲେ। ଏଇ ଗଛଟାରେ ନା ଆକ୍ଚୁଆଲି ଗୋଟେ ଗୋଟେ ପିଜୁଳି 200 300 ଗ୍ରାମ, 400 ଗ୍ରାମ ପାଖାପାଖି ବି ହୁଏ। ସତ ଯେତେବେଳେ ଫଳିଥିଲା ତ ମୁଁ ସେତେବେଳେ କିଛି ଭିଡ଼ିଓ ବଗେରା କରୁନଥିଲି, ତ ମୁଁ ସେଇଟା କରିନଥିଲି। ଏବେ ଫଳିନି, ତ ଫଳିବ ଯେବେ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସତ ଏତେ ଛୋଟ ଗଛଟା, ବଟ୍ ବହୁତ ବଡ଼ ବଡ଼ ପିଜୁଳି ଆଉ ବହୁତ ବି ପିଜୁଳି ଆସେ। ତ ଏମିତି ଆଉ ଏପଟେ ତ ବିଭିନ୍ନ ପ୍ରକାର ଗଛ ଅଛି, ସଜନା, ତା ଭିତରେ ବି କଦଳୀ ଅଛି। ଆଉ ଏଇଠି ଗୋଟେ କ'ଣ ପର୍ପଲ୍ କଲର୍ର ଓଲିଏଣ୍ଡର ଫ୍ଲାୱାର ହେଉଛି ଏଇଟା। ତ ଏମିତି ସଜନା ଗଛକୁ ଲଟେଇ ଲଟେଇକି ସେଇଟା ହେଉଛି। ତ ବାସ୍ ଆସନ୍ତୁ ଦେଖିବା ଯେଉଁ ଫ୍ଲାୱାରଟା ମୁଁ କହୁଥିଲି ଆପଣଙ୍କୁ, ୟେଲୋ କଲର୍ ଆସେ ସେ ଗଛରେ, ଏଇଠି ବୋଧେ ଫୁଟିଛି ଗୋଟେ, ଦେଖନ୍ତୁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ହୁଏ, କନିଅର ଟାଇପ୍ର ହୁଏ, ବଟ୍ ଏଇଟା କନିଅର ନୁହେଁ। ଏଇ ଫୁଲ ଗଛର ଆଉ କିଛି ନାଁ ଅଛି, ମୁଁ ସେଇଟା ଜାଣିନି କ'ଣ, ତ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମାମାଙ୍କୁ ଡାକୁଥିଲି ଟିକେ ଫୁଲଟାକୁ ତଳକୁ ନୁଆଁଇବା ପାଇଁ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ହେଇଛି, ଯେମିତି ନା ଆମର ଲଟା କନିଅର ବି ଏଇ ଟାଇପ୍ର ଥାଏ, ୟେଲୋ କଲର୍, ତ ସେଇ ଲଟା କନିଅର ଟାଇପ୍ର ହେଇଛି ଫୁଲଟା। ଏଇଟା ବି ହଁ ଟୁ ଟାଇପ୍ସ ମେ ବି ଫୁଟେ ଏଇ ଫୁଲଟା, ଦୁଇ ପ୍ରକାରର ଫୁଟେ, ଏମିତି ଗୋଟେ ଆଉ ଗୋଟେ ଭଲ। ସେଇଟା ତ ଫୁଟିନି, ମୁଁ ଦେଖେଇଥାନ୍ତି। ସେଇଟା ଆଉ ଅଲଗା ଗଛ ଅଛି, ସେଇଟା କେବେ ଫୁଲ ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମାମା ଲଗେଇଛନ୍ତି କିଛି ବାଇଗଣ ଆଉ କିଛି କ'ଣ ଲଗେଇଛନ୍ତି ତ ଗୋଟେ କହୁଥିଲେ, ମୁଁ ଭୁଲି ଯାଇଛି। ତାପରେ ଦେଖନ୍ତୁ ଏଇଠି ଆମର ଅମୃତଭଣ୍ଡା ହେଇଛି। ଏଇଟା ପୁରା ଗୋଲ ଗୋଲ ହେଇଛି ଆଉ କାଟିଲେ ତା ମଝିଟା ଖାଲ ବେଶୀ ନାହିଁ, ପୁରା ମୋଟା ହେଇଛି ଭଣ୍ଡାଟା। ତ ଏମିତି ହେଇଛି, କେତେ ସାରା ଗଛଟାରେ ପୁରା ଫୁଲ୍ ହେଇକି ଆସିଛି। ଗଛରେ ଏଇଭଳିଆ ଫଳ ଯଦି ଥିବ ପୁରା ଫିଲଅପ୍ ହେଇକି ବାଡ଼ିଟା ସାରା, ସେତେବେଳେ ଦେଖିବା ପାଇଁ ରିଏଲି ବହୁତ ସୁନ୍ଦର ଲାଗେ। ତାପରେ ବାବା ଆସିଲେ, କ'ଣ କହୁଛନ୍ତି ମାମାଙ୍କୁ ଦେଖନ୍ତୁ। ଏଇଟା ବି ଗୋଟେ ଟାଇପ୍ର ମନ୍ଦାର ଫୁଲ, ଆଉ ଏଇ ଟାଇପ୍ର ଗୋଟେ ୟେଲୋ କଲର୍ର ବି ଥାଏ ବଡ଼ ବଡ଼। ଆଉ ଗୋଟେ ଆମର ଏଇ ସାଇଡ଼୍ରେ ସେଇଟା ମେ ବି ଫୁଟିଥିବ କି କ'ଣ କହିପାରିବିନି, ଯଦି କାଲି ବେଳକୁ ଫୁଟିଥିବ ମୁଁ ମେ ବି ଦେଖେଇବି। ସେଇଟା ବି ଗୋଟେ ରୋଜ୍ ଟାଇପ୍ର ଆସେ। ତ ଏଇଟା ଏମିତି କିନ୍ତୁ ବଡ଼ ବଡ଼ ଆସେ। ଏମିତି ହେଇଥିଲା। ଆଉ ଏଇପଟେ ତ ବହୁତ ଭିତର ପର୍ଯ୍ୟନ୍ତ ଆମ ବାଡ଼ି ଅଛି, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ତ ମୁଁ ଯାଇପାରିବିନି। ଏଇ ରିସେଣ୍ଟ ବର୍ଷା ଦିନ ଯାଇଛି ନା, ତ ଅନାବନା ଗଛ ସବୁ ଉଠିକି ବଡ଼ ବଡ଼ ହେଇଯାଇଛି, ତ ବଣ ହେଇଯାଇଛି, ସେଥିପାଇଁ ସିଆଡ଼େକୁ ଗଲିନି। ଆଉ ସେଇଟା ନା ବହୁତ ସାରା ଆମ୍ବ ଗଛ। ଆକ୍ଚୁଆଲି ନା ଯେତେବେଳେ ମୁଁ ଆମ ଘରଠି ଥିଲି, ମାନେ ବାପାଙ୍କ ଘରଠି କହୁଛି ଥିଲି, ତ ସେତେବେଳେ ଆମର ସେଇଠି ଆମ୍ବ ଗଛ ନାହିଁ। ତ ଆମେ କିନ୍ତୁ ଖାଇବା ପାଇଁ ସତ ମାନେ ଆଉ କାହା ବାଡ଼ିରୁ ଚୋରି କରି ଆଣି ସବୁବେଳେ ଖାଉ। କିନ୍ତୁ ଏଇଠି ନା ବହୁତ ସାରା ଆମ୍ବ ଗଛ ଆଉ ବହୁତ ଆମ୍ବ ଆସେ ବହୁତ, ବଟ୍ ମୋତେ ଏକା ଖାଇବାକୁ ଭଲ ଲାଗେନି। ରିଏଲି ମୁଁ ସେଇ ଦିନ ସବୁକୁ ମିସ୍ କରେ, ମୋ ଭଉଣୀମାନଙ୍କୁ ମିସ୍ କରେ, ମୋତେ କାନ୍ଦ ଲାଗେ ସତରେ। ସେଇଦିନ ବହୁତ ମନେ ପଡ଼େ କି କାଶ ସେମାନେ ଆମେ ସବୁ ସାଙ୍ଗ ହେଇକି ଥାଆନ୍ତୁ, ସେ ଏକାଠି ତ ଏମିତି ମଜାମସ୍ତି କରି ଖାଇଥାନ୍ତୁ। ତ ଏମିତି ସବୁ ମନେ ପଡ଼େ, ବଟ୍ ସେମିତି ତ ହେବନି। ସମସ୍ତଙ୍କ ଲାଇଫ୍ରେ ତ ଏଇ ଜିନିଷଟା ଘଟିଥିବ, ଝିଅ ବେଳେ ସେମାନେ ଥିବେ ତ ସାଙ୍ଗସାଥି ତାଙ୍କ ଭଉଣୀ ବାପା ମାଆଙ୍କୁ ନେଇକି। ଏଇଠି ବି ତ ନୂଆ ବାପା ମାଆ ମିଳନ୍ତି, ସେଇଟା କିଛି ବଡ଼ କଥା ନୁହେଁ। ବାପା ମାଆଙ୍କ ଜାଗା ତ କେହି ନେଇପାରନ୍ତିନି କୁହନ୍ତି, ବଟ୍ ଶାଶୁ ଶ୍ୱଶୁର ଥିଲେ ବି ହଁ ବାପା ମାଆ ତ ଅଛନ୍ତି। କିନ୍ତୁ ତୁମ ସାଙ୍ଗସାଥି ଭଉଣୀ ଭାଇ ସେଇମାନଙ୍କ ସହିତ ସ୍ପେଣ୍ଡ କରିଥିବା ଟାଇମ୍, ମଜାମସ୍ତିର ଟାଇମ୍, ସେଇଟା ତ ଆଉ କେବେ ଫେରିବନି। ତ ଚାଲନ୍ତୁ, ଇମୋସନାଲ୍ ଟିକେ ହେଇଗଲି। ହଉ ଦେଖନ୍ତୁ, ଏଇଟା ଗୋଟେ ତେଜପତ୍ର ଗଛ, କେତେ ବଡ଼ ହେଇଛି, ବହୁତ ସାରା ପତ୍ର ଆଉ ବାସ୍ନା, ବହୁତ ବାସ୍ନା। ମୁଁ ତ ଫାଷ୍ଟ ସେତେବେଳେ ହଁ ଏଇଟା ତେଜପତ୍ର ଗଛ ଭଳିଆ ତ ଦିଶୁଛି, ବଟ୍ ପତ୍ର ଏତେ ବାସ୍ନା ହେଇନଥିବ ଫାଷ୍ଟ ମୁଁ ଭାବିଲି। ବଟ୍ ସତରେ ଯେବେ ଏଇ ପତ୍ର ଟିକେ ଆଣିକି ଏମିତି ଛିଡ଼େଇକି ଦେଖିଲି, ବାସ୍ନା ବହୁତ ଥିଲା। ଆଉ ମାମା ବି କରୁଛନ୍ତି, ବନଉଛନ୍ତି ଯେମିତି ତେଜପତ୍ର ତ ସେମିତି ବହୁତ ବାସ୍ନା ଆର। ତାପରେ ଏଇଠି ଅଛି ଆମ୍ବ ଗଛ। ତ ବାସ୍ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ହଁ କମେଣ୍ଟସ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।